ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ଦି ଜଣ ବି ବହୁତ ଭଲରେ ଅଛୁ। ତ ଆଜିକାର ଦିନ ବହୁତ ହି ମଜା ହବା ପାଇଁ ଯାଉଛି, କାହିଁକି ନା ଇଏ ଆଜି ଦିନ ସାରା ରୁମରେ ହିଁ ରହୁଛନ୍ତି। ଆଜି ତାଙ୍କର ଛୁଟି ଅଛି। ତ ଆଜି ଆମେ ଦିନ ସାରା କଣ କରୁଛୁ କଣ ନାହିଁ, ଆମ ସହିତ ଜଡି ହେଇକି ଥାଆନ୍ତୁ ପୁରା ଲାଷ୍ଟ ଯାଏଁ। ଆଉ ଭିଡିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯେହେତୁ ଏଇଟା ଆମ ନୂଆ ଆଇଡି, ତ ଆପଣମାନେ ଟିକେ ଅଧିକ ଟିକେ ଭଲ ପାଇବା ଦିଅନ୍ତୁ, ଦେଲେ ଆମେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡିଓ ଆଗକୁ ଆଣିବୁ। ତ ଆଜି ଦିନ ଯାକ ମୁଁ ତ ଜାଣିଛି ବହୁତ କିଛି ହବାର ଅଛି, ମଜା ମୁଁ ମସ୍ତି। କିନ୍ତୁ କିଛି ଜାଣି ନାହିଁ। ମୁଁ ଏବେ ଶୋଇକି ଉଠିଲି ଭାଇ। ଆଉ ମୁଁ ଆଜି ଆଜି- ଜଲ୍ଦି ଉଠି ଯାଇଥିଲି। ଆଜି ମ୍ୟାଡାମ ଜଲ୍ଦି ଉଠି ଯାଇଛନ୍ତି, ଦେଇକି ମତେ ବି ଉଠେଇ ଦେଲେ। ତାପରେ ଦେଖିବା ଆଜି ଦିନଟାରେ କଣ ହଉଛି କଣ ନାହିଁ ଆଗକୁ ମୁଁ ଜାଣିନାହିଁ ଏବେ ଯାଏଁ। ଆଗକୁ ଯାହା ଯାହା ହବ ଆମେ ବି କରିବା, ଆପଣଙ୍କୁ ବି ଦେଖେଇବା ଆଜି ଆମେ କଣ କଣ କରୁଛେ। ଦେନ୍ ନେକ୍ସଟ ହେଲା ଫେର ଆଉ ଥରେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆମକୁ ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ। ପାଲ ଇଏ ଡାକରା ଦେଇ ସାରିଲେଣି। ମୁଁ ଆସୁଥିଲି ଏମିତିର ବି ବ୍ରସ୍ କରିବି ବୋଲି, ସେ ଦେଖ ମୋ ବ୍ରସ୍ ଧୋଇକି ରେଡ଼ି କରିଦେଇଛନ୍ତି। ଆଉ ଆମେ ଜଲ୍ଦି ଜଲ୍ଦି ବ୍ରସ୍ଟା ସାରିଦିଏ, ଦେନ୍ ରାନ୍ଧିବା କାମ ଷ୍ଟାର୍ଟ କରିବା। ଦଉଛୁ ଦଉଛୁ କରୁଛ। ପିଆଜ, ପିଆଜ। ପିଆଜ। ଏତିକି ପିଆଜ ହେଇଯିବ? ହଁ। ହେଁ? ଆରାମସେ। ଏଇ ଦେଖିଲୁ, ବିଲାତି ଦିଟା। ହୁଁ। ହେଁ? ହୁଁ, ଆଜି ସକାଳୁ ସକାଳୁ ଆଉ ଜଣେ ଯାଇକି ଆଣିଛନ୍ତି ଏତିକି ଜିନିଷ। ଆଉ ଯିବା ସନ୍ଧ୍ୟାବେଳେ, ଯଦି ହବ ତ ହାଟ ଯିବା, ନେଇକି ଆସିବା ଆଉ। ଆଳୁ ଏତିକି? ହଁ, ହେଇଯିବ। ହୁଁ? ହଁ। ଆଉ ଏଇଟାର ଅଦା ରସୁଣ ଅଛି, ମୁଁ ରଖି ସାରେ ତାପରେ। ଏଇଠି ସେ କାଟିବେ ବୋଲି ସବୁ ଯୁଗାଡ଼ କରିକି ରଖିଦେଇଛନ୍ତି। ମତେ ଟିକେ ସେପଟେ ଛାଡ଼। I. ପୁରା ରାସ୍ତା କଭର କରିଦେଇଛନ୍ତି। ହୁଁ, ବସିବା, କାଟିଆ। ନା, ନାଚିକି କାଟିବା। ନା, ତମକୁ କାଟିଆ। ହୁଁ, କାଟିକି ଦେଖ ନା, ପିଟିମି ଧରିକି। ଓହୋ, ମୁଁ ତ ତମକୁ ପେଷ୍ଟ ଆଣି କହିଲି, ତମେ ଡାଇରେକ୍ଟ ନେଇକି ଆଇଲ ନା? ହୁଁ। ଠିକ୍ ଠିକ୍। ଗୋଟେ ଗୋଟେ ଆଣିବାଠୁ ଏଇଟା ପଳେଇବ ନୁହେଁ? ଏ ଅଦାଟାକୁ ଆଗେ ସରିଦେବ। ଆରଥରକ ଆଣିଥିଲେ ପଚିଗଲା। ଗରମ ଏତେ ଦଉଛୁ, ନ ପଚିବା ଜାଗାରେ ବି ପଚିବ। ହେଁ? ଦି ଜଣ ଆମେ ଉଠିଲେ କେତେବେଳେ? ଆଜି ଉଠି ଯାଇଛେ 11ଟା। ହଁ, ଠିକ୍ ଠିକ୍। ଆଜି ମୋର ବି ଟିକେ ନିଦ ଭାଙ୍ଗିଗଲା। ଆଜି ଟିକେ। ଯେ ମାନେ ଯେ ଦିନ ତମର କମ୍ପାନୀ ଥିବ, ମୋ ନିଦ ଭାଙ୍ଗୁନଥିବ। ଆଜି ଦେଖ ଛୁଟି ଅଛି, ମାନେ ଆଜି ଅଟୋମେଟିକ୍ ମୋ ମାନେ ନିଦ ଯେମିତି ପୁରା ମୋତେ ହୁଏ ଡେଲି, ଆଜି ସେମିତି ନିଦ ନଥିଲା ହାଲକା। ମୋର ବି ଆଜି ସେୟା। ତମର ଗାଳିକି ଆଣି ସାରିଲିନି, ତମେ ଏତେ ଯାଇ କ'ଣ କରୁଛ? ତମ ଛେଞ୍ଚା ହିଁ ସରୁନାହିଁ। ଭୋକ ଲାଗିଲାନି। ଦେଖୁନୁ, ଆ ଏଠି ଆ। ଆଳୁ କାଟିଲି, ପିଆଜ କାଟିଲି, ବିଲାତି କାଟିଲି, ରସୁଣ ଛେଞ୍ଚି ଦେଇଛି, ଅଦା ଧୋଇଲି, ଅଦା ଛଡେଇଲି, ଆଳୁକୁ ଘଷି ଘଷି ଧୋଇଲି କେତେ। ଘଷି ଘଷି? ତାକୁ ସାବୁନ ମାରିକି ଗଧେଇଗଲୁ। ଆଉ ଖାଲି ଅଦାଟା ଅଛି, ଅଦାଟା କରିଦେବୁ। ହଉ ହଉ ହଉ, ତାହେଲେ। ରସୁଣ ବି ହେଇଗଲା। ହଉ, ମୁଁ ତାହେଲେ ଚାଲି, ତେଲ ଗରମ କରେ। ହୁଁ। ଦେଖନ୍ତୁ, ସେ ପିଆଜ ସବୁ କାଟିକି ରଖିଦେଇଛନ୍ତି ରେଡ଼ି କରିକି। ଆଉ ମୁଁ ଆଜି ରାନ୍ଧିବି। ମୋ କଢ଼ା ବି ଏଠି ବସିଯାଇଛି। ମୁଁ କହିଥିଲି ଆପଣଙ୍କୁ, ତାଙ୍କ ପାଖରେ ମୁଁ ଦେଖିକି ଶିଖିକି, ମାନେ ଶିଖି ବି ଯାଇଛି। ସେଟା ଆଜି ମୋର ପାଳି ପଡ଼ିଛି। ସେ ଆଗରୁ ବି ଦିଥର ଖଣ୍ଡେ ରାନ୍ଧିଛନ୍ତି, ବହୁତ ଭଲ ରାନ୍ଧନ୍ତି। କିନ୍ତୁ ଭିଡିଓରେ ଦେଖାନ୍ତିନି କି ସେ ରାନ୍ଧନ୍ତି ବୋଲି। ମୁଁ ସବୁଦିନ ରାନ୍ଧେ, କିନ୍ତୁ ମ୍ୟାଡାମ ବି ବହୁତ ଭଲ ରାନ୍ଧନ୍ତି। ଆକ୍ଚୁଆଲି ମୁଁ ଶିଖିଛି ଆଙ୍କ ପାଖରୁ ଆଉ ମୋ ମାଆଙ୍କ ପାଖରୁ, ନହେଲେ ମୁଁ କିଛି ବି ଜାଣିନଥିଲି। ଆଉ ମୁଁ ରାନ୍ଧି ସାରେ, କେମିତି କ'ଣ ମାନେ ଦେଖାଯାଉଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ତାଙ୍କୁ ବି ପଚାରିବି କେମିତି ମୋ ଟେଷ୍ଟ ହେଲା। ତେଲ ଗରମ ହେଇଗଲାଣି, ଚିନି ଟିକେ ପଡ଼ିଗଲା। ବିଭିନ୍ନ ତରକାରୀ କଲର୍ ହବ, ଟେଷ୍ଟ ବି ଲାଗିବ, ସେଇ ପାଇଁ ପକେଇଦେଲି। ଏପଟେ ନାଇଁ, ଧୂଆଁ ଉଠିଲାଣି। ଏପଟେ ଗୋଟା ମସଲା ମ୍ୟାଡାମ ପକେଇଦେଲେ। ଆଜି ବି ଆଳୁ ଭାଜି ତ ଭୁଲି ଗଲି। ଏବେ ଭାଜି ଦିଅ। ଏବେ ହବନି କି? ଏବେ ଭାଜି ଦିଅ ଦିଅ, ମୁଁ ପକଉଛି, ମୁଁ ପକଉଛି। ପକେଇଦିଅ। ମତେ ଡର ଲାଗେ ଆକ୍ଚୁଆଲି ସାଙ୍ଗମାନେ, ମତେ ତେଲର ବହୁତ ଡର ଲାଗେ। ମୁଁ ଘୁଞ୍ଚି ଆମ ଯାଉଛି। ଆଳୁଟାକୁ ମାନେ ଆମେ ସବୁବେଳେ ଆମେ ଭୁଲି, ଏମିତି ଜିନିଷ ଆମେ ସବୁବେଳେ ଭୁଲି ଯାଏ ସେ ଜିନିଷଟାକୁ। ଇଏ ଗୋଟେ ତରକାରୀ ବୁଡେଇ। ଇଏ ଗୋଟେ ଏଇଭଳିଆ ଜିନିଷଟା ସବୁବେଳେ ଆମେ ଭୁଲି ଯାଉ। ମୁଁ ଇଏ ଡରିକି ଛିଡା ହେଇଛି। ମାନେ ରୋଷେଇ ଏଠି ହଉଛି, ସେ ଯାଇକି ସେଠି ଛିଡା ହେଇଛି। ଅଣ୍ଡା ରାନ୍ଧିଲି ଯେ ଛିଟକିଥିଲା ମତେ, ସେଇ ତେଲ ଛିଟକାରୁ ମାନେ ସାଙ୍ଗମାନଙ୍କୁ ଜର ହେଇଯାଇଥିଲା ହେଲା। ରାତି ସାରା ଶୋଇପାରିନି, ସେ ଟିକେ ତେଲ ଛିଟକାରୁ ମତେ ଜର ହେଇଯାଇଥିଲା। ସେଇଠି ଦେଖୁନ। କିନ୍ତୁ ତମେ କର, ଆଜି ତମ ରୋଷେଇ ପାଳି, ମତେ ଧରି ଦଉଛ କଣ? ଓ, ଆଳୁଟା ଭଜା ସରୁ। ଏଇଠି ଆଳୁ ହେଇଗଲା, ତାକୁ ଏବେ କାଢିଦବା। ମାଲ ମାନେ ମାନେ ଦେଖ, ଭୁଲି ଯାଇଥିଲି ଆଳୁ ପକେଇକି, ଚିନି ପକେଇକି ଆଳୁ ପକେଇକି, ସବୁ ଆଳୁ ପୁରା କାଳିଆ କାଳିଆ ହେଇଯାଇଛି। ଚିନି ପକେଇ ଦେଇକି ଆଳୁ ପକେଇ ଦେଇକି ଭୁଲି ଯାଇଥିଲା ଆଳୁ ପକେଇ। ଛାଡ଼, ଆମ ନୂଆ ଷ୍ଟାଇଲ ରନ୍ଧା, ରାନ୍ଧିକି ଦେଲେ ଗଲା। ହଁ, ସେ ଯେମିତି ବି ରାନ୍ଧନ୍ତି କିନ୍ତୁ ବହୁତ ଭଲ ଲାଗେ। ହଁ, ହାଲକା ପକେଇବ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍। ହଁ, ପିଆଜ ପକାଅ, ମୁଁ ପିଆଜ ପକେଇ ଦଉଛି, ଯାଅ। ତେଲ ଟିକେ ପଡିବ ବୋଧେ। ହୁଁ, ପକାଅ। ପିଆଜ ପଡିଗଲା। ପିଆଜଟା ହେଇସାରୁ, ଡାଇରେକ୍ଟ ମସଲା ବେଳେ ଦେଖା ମୁଁ ହବା। ସେଇ ଭିତରେ ଲଙ୍କା ଟିକେ, ଧନିଆ ପତ୍ର ଆଉ ଭୁସୁଙ୍ଗା ପତ୍ର ଟିକେ କାଟାକୁଟି କରିଦିଏ। ମସଲା ଆଉ ଟିକେ କାଟିକିନା ମ୍ୟାଡ଼ାମକୁ ଦେଇଦିଏ। ମ୍ୟାଡ଼ାମ ଆଜି ରୋଷେଇ କରୁଛନ୍ତି ତ, ମ୍ୟାଡ଼ାମକୁ ଟିକେ ସାହାଯ୍ୟ କରିଦିଏ ଆଜି କାଟାକୁଟିରେ। ମ୍ୟାଡ଼ାମ ଟିକେ ଷ୍ଟାଇଲ ମାରି ହେଉଛନ୍ତି ଆଜି। ଏବେ ଲଙ୍କା ପଡିଲା, ଲଙ୍କା ପ୍ରବଳ। ନା, ବେଶୀ ପକାଉନି ଚିକେନରେ, ମୁଁ ଅଲରେଡି ଲଙ୍କା ଦେଇଛି 4 ଚାମଚ। ହଁ। ହଁ। କିଛି ଲାଗିବନି, ସବୁ ଠିକ ଲାଗିବ, କାହିଁକିନା ଆଳୁଟା ଆମର ମିଠା ନା, ତେଣୁ କିଛି ହବନି। ମିଠାଟା ମୁଁ ଆଳୁ ମିଠା ମୁଁ ଖାଇପାରିବିନି। ମ୍ୟାଡ଼ାମ କଷୁଛନ୍ତି, ମସଲାର ବାସ୍ନା ମାନେ ଆପଣ ଶୁଙ୍ଘିବେ, ମୁଁ ଶୁଙ୍ଘିକିନା ପୁରା ମାନେ ପାଗଳା ପଖାଳ ହେଇଗଲିଣି। ଦେଲେ ଖାଇଦେବେ ନା ଭାତ ଖାଆନ୍ତି? ମ୍ୟାଡ଼ାମ ରାନ୍ଧନ୍ତି, ବହୁତ ବଢ଼ିଆ ରାନ୍ଧନ୍ତି, ଖାଲି ତାଙ୍କୁ ଟିକେ ସଜ କରିକି ଦବା ଦରକାର। ସଜ ସଜ। ଏବେ ଟିକେ ଗରମ ମସଲା ଟିକେ ପକେଇବା। ହୁଁ। ହାଲକା। ହୁଁ। ଆଉ ସବୁ ମସଲା ପରେ ପଡ଼ିବ। ଆଜି ମୋ ସାଙ୍ଗ ଜଣେ, ସେ ୟାକୁ କହିତା ଗୋଟା ମସଲା ଚିକେନ କରତେ, ତ ସେଇ ପାଇଁ ଆଜି ମ୍ୟାଡ଼ାମ ଆଜି ମୋ ସାଙ୍ଗର ରେସିପି ଫଲୋ ଆଉ କରୁଛନ୍ତି। ଜଣେ ଆଉ ସାଙ୍ଗ ଅଛନ୍ତି, ସେ ମତେ ସବୁ ରେସିପି ପଠାନ୍ତି, ଏଟା ଏମିତି ବନେଇ ଖାଅ, ବଢ଼ିଆ ଲାଗିବ। ତ ମୁଁ ତ ହଉ, ଯେବେ ବନେଇବି ତମକୁ ପଠେଇବି। ଆଉ ଦିନ ମୋମୋ ବନେଇବି, ବହୁତ ଇଚ୍ଛା ଅଛି। ସେଇଟା ବହୁତ ଇଜି ଜିନିଷଟା, ସାଙ୍ଗେ ସାଙ୍ଗେ ହେଇଯିବ କିନ୍ତୁ ସେ ବନେଇବି। ମୋ ସାଙ୍ଗଟା ଖାଲି ସିଏ ଆକୁ ପଠେଇବ, ଆକୁ ଲୋଭ ଦବ, ଦେନେ ଇଏ ମତେ କହିବ, ମତେ ଏଇଟା ବନେଇକି ଦିଅ, ମତେ ଏଇଟା ବନେଇକି ଦିଅ, ମତେ ଏଇଟା ବନେଇକି ଦିଅ। ଭାଇ, ସେ ସେଦିନ ପାସ୍ତାଟା ବନେଇକି ଦେଇଥିଲା ନୂଆ ଷ୍ଟାଇଲର। ହୁଁ ହୁଁ ମୁଁ ଦେଖିକି ମାନେ ପୁରା ଲୁଭେଇ ଗଲି। ହଉ, ଏଠି ହେଇସାରୁ, ଆମର ସବୁ କଷା ସରୁ, ଚିକେନ ପଡ଼ୁ, ଆପଣମାନଙ୍କୁ ଦେଖାଉଛି। ଆଜି ମ୍ୟାଡ଼ାମ ମସଲା କଷିଦେଲେ। ମ୍ୟାଡ଼ାମ କହୁଛନ୍ତି ଲେମ୍ବୁ ପକେଇବେ। ଲେମ୍ବୁ ପକେଇଲେ ରାତି ଯାଏ ରହିବନି ବାବା। ମୁଁ ଜାଣିଛି ବାସି, ଯେହେତୁ ଏଠି ଗରମ ପ୍ରବଳ, ତାପରେ ଆମ ପାଖରେ ଫ୍ରିଜ୍ ଏକା ବି କିଛି ନାହିଁ। ଥାନ୍ତା ହଁ, ଯାହା ବି ଫ୍ରିଜ୍ ଏକାରେ ରଖି ଦେଇଥାନ୍ତେ ଷ୍ଟୋର କରି, କିନ୍ତୁ ଯେହେତୁ ରଖିହବନି, ଲେମ୍ବୁ ଟିକେ ଦେଲେ ପୁରା ମୁଁ ଶୁଣିଛି ଟାଣ ହୁଏ ଚିକେନ ନା। ଟାଣ ହୁଏ ଯେ, କିନ୍ତୁ ଲେମ୍ବୁ ଦେଲେ ମୋତେ ଭଲ ଲାଗେନି। ମାନେ ମୋତେ କି କ'ଣ ପାଇଁ ଜାଣିନି, ମୋତେ ଭଲ ଲାଗେ। ଦହିଟା ମୋତେ ଭଲ ଲାଗେ। ଥଣ୍ଡା, ତୁ ଦେଖୁଛୁ କେମିତି ଛୁଙ୍କ, ମାନେ ତୋ ମସଲା କଷାରେ ମୋତେ ମୋ ନାଇଁ ପେଟ କାଟିଲାନି ଭୋକର। ମୁଁ ଯାଇ ଟିକେ, ତୁ ମସଲା ଟିକେ ବାହାର କରିଦେ, ବିଲାତି ଏକା ପକେଇଦେ, ବିଲାତି ପକେଇକି ମସଲା ବାହାର କର। ମୁଁ ଯାଇକି ଟିକେ ତଳ ଦୋକାନରୁ ଟିକେ ନେଇକି ଆସେ, ମୁଢ଼ି ଟିକେ ନେଇକି ଆସେ। ହଁ। ଏଇଠି କୋଉ ମସଲାଟା ସୋରିଷ ଏଇଟା? ଶୁଣ। ଏଇ ଡବାଟା ଗୋଟେ ଖାଲି ହେଇଛି। ହଁ, ସେ ଏଇଟା ହେଲା ଲଙ୍କା, କରି ମସଲା, ଗରମ ମସଲା, ସବୁ ଚିକେନ ଜାଣିଛୁ ମସଲା, କି? ମଟନ ମସଲା। ଏଇଟା ହେଲା ଇଏ, ଏଇଟା ଖାଲି ହେଇଯାଇଛି ଏଇଟା। କ'ଣଟା ଢାଳି ସେଟା? ଦବ। ହଁ, ଢାଳି ଦେବି ସେଠୁ ଉପରୁ ରହିକି ଢାଳି। ନଷ୍ଟ ହଉଛି। ହଁ, ମୁଁ ଆଜି କରିଦେଉଛି। ମ୍ୟାଗି ମସଲା ବି ସରିଯାଇଛି ନା, ଆଜି ନେଇ ଆସିବା। ହଉ, ମୁଁ ଯାଇ ଟିକେ ତଳ ଦୋକାନରୁ ନେଇ ଆସେ। ହଁ, ଯାଅ, ନେଇ ଆସ। ତମେ ଟିକେ ମୋ କରିଦିଅ। ସେଠି ଯାଇ ମସଲା ବି ହେଇଯାଇଛି, ମୁଁ ହଁ। କାଢି ଦେଉଛି। ବିଲାତି ପକେଇ ଦିଅ। ମୁଁ ରାନ୍ଧୁ ନା ଦେଖ। ତମେ ରାନ୍ଧୁଛ? ଆରେ ତମର ତମେ ଯାହା, ମୁଁ ସେୟା। ଖାଲି ମୁଁ ଯେଟା କରେ ସେଟା ମୋ ପାଇଁ, ଯେଟା ତମେ କର ସେଟା ତମର ମୋର ଦି ଜଣଙ୍କ ପାଇଁ। ଏହା ଦେଖ, ମସଲା କେତେ ବଢ଼ିଆ ରାନ୍ଧିଛନ୍ତି ମ୍ୟାଡ଼ାମ। ସ୍ମେଲଟା କେମିତି ହଉଛି? ସ୍ମେଲଟା ବଢ଼ିଆ ହେଉଛି। ଖାଲି ମ୍ୟାଡ଼ାମ କୁହନ୍ତି ସିନା ମୁଁ ରାନ୍ଧା ଶିଖିନି, ରାନ୍ଧା ଶିଖିନି, କିନ୍ତୁ ମ୍ୟାଡ଼ାମ ବହୁତ ଭଲ ରାନ୍ଧନ୍ତି। ଦିଅନ୍ତି ନା, ସେମାନେ କୁଢିଆ ହେଇଯାଇଛି। ଘରେ ବି ସେଇଆ, ଘରେ ବି କିଛି ମୋ ମା କାମ କରିବା ପାଇଁ ଦିଅନ୍ତିନି, ଏଠି ବି ହେଲେ ଇଏ କିଛି କାମ କରତେ ଦିଅନ୍ତିନି। ତ ମୋ ମୁଡ୍ ନେଇକି, ଆଜି ମୋର ମୁଡ୍ ହେଇଛି ଆମେ ସକାଳୁ ଉଠିକି ବାସନ ମାଜିକି ଏଇଠି ରାନ୍ଧିବା ପାଇଁ ରେଡି। ହଁ, ଆଉ ଗୋଟେ କଥା, ଆଜି ମ୍ୟାଡ଼ାମ ସକାଳୁ ଉଠିକି, ମୁଁ ଉଠିଲା ବେଳକୁ ଆଜି ମ୍ୟାଡ଼ାମ ବାସନ ମାଜି ଦେଇଛନ୍ତି ଯେ। କାମ ସରି ହଁ, ଆଜି ନା ନାଇଁ ହେଲାଣି 10ଟା 20, 12ଟା ହେଲାଣି। ମୁଁ ଆଜି 10ଟା 20 ହେଇଛି, ଦେଖିଲା ବେଳକୁ 12ଟା ହେଲାଣି। 12ଟା ବେଳକୁ ନାଇଁ ଆଜି ରୋଷେଇ ସରିଲାଣି ନାଇଁ। ହଉ ଯାଅ, ତମେ ନେଇକି ଆସ ମୁଢି, ମୋର ମସଲା ବି ହେଇଗଲାଣି। ତ ସାଙ୍ଗମାନେ, ମୋର ଏଇଠି ଅଲରେଡି ମସଲା ହେଇସାରିଲାନି, ଦେଖିପାରୁଥିବେ। ଆଉ ସେ ସାର୍ ସେତେ ମୁଁ ଯେଉଁଠୁ ଯାଇଛନ୍ତି ମୁଢ଼ି ଆଣିତେ, ମୋର ନା ଏଇଠି ଟମାଟୋ ପକେଇକି ମସଲା ନାହିଁ, ମୁଁ ଦୁଇ ତିନି ଥର ପାଣି ଦେଇକି କଷି ସାରିଲିଣି। ସେ ଗୋଟେ କାହା ସହିତ ଗପିତେ ଲାଗି ଯାଇଥିବେ। ହେଇଲୋ, ଆସିଗଲେ। ତାଙ୍କ ନାଁ ଧରିତେ ନା ପହଞ୍ଚିଗଲ। ବାବାରେ, ମୁଢ଼ି ନେଇକି ପଳେଇ ଆସିଲ। ମାନେ ଆଜି ପୁରା ତଳ ଯାଇ ବାସୁଛି। ହଁ, ମୁଁ ଆଜି କେତେ ଦିନ ପରେ ମୁଢ଼ି ଖାଇବି, ନୁହେଁ? ମତେ ଭୋକ ଲାଗିଲାଣି। ଆମେ ଚେନ୍ନାଇ ଆସିଲା ପାଖରୁ ମୁଢ଼ି ହିଁ ଛୁଇଁ ନଥିଲେ। ଯାହା ହଉ, ଆଜି ମୁଢ଼ିଟା ଫାଇନାଲି ଖାଇବା। ଆଉ ହଉ, ମୁଁ ଏଠି ମସଲା କଷିକି ଚିକେନଟା ଢାଳି ଦେଇକି ଏକାଥରେ ଆଜି ତରକାରୀ ହେଇସାରିଲା ପରେ ମୁଁ ଦେଖଉଛି। ଝୋଳ ହବ, ଦେନ୍ କଷା ହବ। ଆଉ ଆମର ତ ଭାତ ଅଲରେଡି ହେଇସାରିଛି, ଖାଲି ଚିକେନଟା ହେଇଗଲା ଖାଇବା ଆଉ। ଆସିବା ଆଉ। ଘାସି ଆମର ଅଲଗା ପ୍ରକାର। ଆମର ଚିକେନ ପଡ଼ିଲା। ଆଜି ବଢ଼ିଆ ବଢ଼ିଆ ପିସ୍ ଦେଇଛି। ପିସ୍ ଦେଇନଥାଏ, ପିସ୍ ମୁଁ ଆଣିଥାଏ। କିଏ ଚିକେନ ଦୋକାନ ତତେ ଭଲ ପିସ୍ ଦେଲାନି? ସେ ସେ ମାଂସ ପିସ୍ ଛାଡ଼ିକି କିଏ ଚିକେନ ଦୋକାନ ତତେ କଣ ଲେଗ୍ ପିସ୍ ଏକା ଦେଲାନି? ଅଣ୍ଟା ଲେଗ୍ ପିସ୍। ମ୍ୟାଡ଼ାମ ଏବେ ଚିକେନ କଷିବେ। କ୍ୟାଡେ ଯାଉଛ? କ୍ୟାଡେ ଯାଉନା, ଟିକେ ହଳଦୀ ପକେଇବି, ତାପରେ ପକେଇଦେବି। ହଉ। ମୋ ମା ଭଳିଆ ଟିକେ ରାନ୍ଧୁଛୁ, ମୋ ମା ଯେମିତି ରାନ୍ଧୁ, ବାକି ବଢିଆ ଲାଗେ, ନୁହେଁ? ହୁଁ। ମୋ ମା ଷ୍ଟାଇଲର ମୁଁ ଆଜି ରାନ୍ଧୁଛୁ। ତ ଏବେ ହଳଦୀ ପଡିବ ଆମର। ମୋ ମା ଏମିତି ରାନ୍ଧୁଛି, ଭଲ ଲାଗେନି? ହୁଁ, ବଢିଆ। ମା ରାନ୍ଧନ୍ତି, ପୁରା ବଢିଆ ଲାଗେ। ସବୁଠାରୁ ମା ରନ୍ଧା କେହି ଦେଇପାରିବନି। ଠିକ କଥା। ମତେ ତୋର ଗୋଟେ ଗୋଟେ ମସଲା ପକଉଛୁ, ମତେ ଖାଲି ଛିଙ୍କ ହଉଛି, ମାନେ ଏତେ ଛିଙ୍କ ହଉଛି। ଛୁଙ୍କ ମାରୁଛୁ, ମତେ ଛୁଙ୍କ ନାଗୁଛି। ଲଙ୍କା ବେଶୀ ପକେଇବନି, ବହୁତ ରାଗ ହେଇଛି। ଏବେ ମସଲା ଦେଇକି ମୁଢ଼ିଟା ଖାଇଲି। ନା, ଠିକ ଅଛି। ଆକ୍ଚୁଆଲି ନ ଦେଇଥିଲେ ଆଳୁଟା ମିଠା ଲାଗିଥାନ୍ତା, ବୁଝିଲ? ହଁ, ମୁଁ ଚିକେନରେ ବି ଲୁଣ ଦେଇଛି। କିଛି ନାହିଁ, ଆଳୁ ପଡେ କହୁନା ଆଗୁଆ। ଚିକେନରେ ଲୁଣ ଆଉ ଲଙ୍କା ଦେଇଛି ପା କହିଲି। ଆଉ ମୁଁ ଜାଣିଛି ନା। ହଉ ଦେ, ବାହାର କରିଦେ ଟିକେ ଏଇ ଏଇଠି। ହେଲେ ଅଲୁଣା ଲାଗିବ, ଅଲରେଡି ପାଣି ମାଣି ଦିଆହବ, ଆଳୁ ପଡିବ। ହଉ, ତାହେଲେ ଠିକ ଅଛି। ମାଂସ ପଡିଲା, ମୁଁ ଜାଣିଛି ନା ତମେ ଦେଇଛ। ହଉ, ଆମ ମାଂସ କଷା ସରୁ, ଆମେ ତମକୁ ଏକାଥରେ ଦେଖାଉଛୁ। ହେଇସାରୁ ଦେଖଉଛେ। ହଁ, ଏକାଥରେ ଆଜି ହେଇସାରୁ, ଖାଲି କଷିଲା ବେଳେ ଟିକେ ଦେଖିଦେବା, ତାପରେ ଇଏ କଲା ବେଳେ ଦେଖିଦେବା। ଦେଖନ୍ତୁ, ଆମ ଚିକେନ କଷା ସରିଲାନି। ଆମ ମ୍ୟାଡ଼ାମ ଚିକେନ କଷି କରିସାରିଲେଣି। ପୁରା ଦେଖିଲା ବେଳକୁ ହିଁ ଲୋଭ ଲାଗିବ। ମୁଁ ଏଠି ଆକ୍ଚୁଆଲି ଚିକେନ ବସେଇ ଦେଇକି ପଳେଇଥିଲି ଗାଧେଇବା ପାଇଁ। ମୁଁ ଫ୍ରେଶ ହେଇକି ଆସିଯାଇଛି। ଏବେ ଆମେ ଯିବା ଗାଧେଇବା ପାଇଁ। ଟିକେ ପାଣି ଦେଇଦେବା ହାଲକା। ପୁରା ଚିକେନ କଷାଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ତମେ ତାକୁ ଉଡ଼େଇ ଦେବ। ମୋର ଆଜି ପୁରା ଉଡ଼ିବ। ଏବେ କ'ଣ କରିବ? ଏବେ ଟିକେ ପାଣି ଦଳ। ହଉ, ଟିକେ ପାଣି ମ୍ୟାଡ଼ାମ ହାଲକା ଦେଲେ ଦେଇକି ଏବେ କଷିବେ ପୁରା। ହଉ, ଚିକେନ ହେଇସାରୁ, ମୁଁ ଗାଧେଇକିନା ଆସେ। ମ୍ୟାଡ଼ାମ ଏବେ ଫ୍ରେଶ୍ ହେଇକି ଆସିଲେ, ମୁଁ ବି ଯାଇ ଟିକେ ଫ୍ରେଶ୍ ହେଇକି ଆସେ, ତାପରେ କରିବା। ମ୍ୟାଡ଼ାମ ଆଜି ବହୁତ କାମ କରୁଛନ୍ତି। ମୁଁ ଏପଟେ ଖାଲି ଚିକେନଟାକୁ ଖାଲି ଟିକେ ଟିକେ ମଝିରୁ ଆସିକି ହାତ ମାରୁଥିଲି। ମ୍ୟାଡ଼ାମ ଆଜି ଲୁଗା କାଚିଛନ୍ତି ଆଉ ଚିକେନ ରୋଷେଇ ବି କରୁଛନ୍ତି। ଖାଲି ମୁଁ ଟିକେ ହେଲ୍ପ କରିଛି ଆଉ। କାମ ଦେଖିଛି, ଶୋଇ ଦିନ ସାରା କାମ। ଆଉ ମୁଁ ଯେତେବେଳେ କାମ କରେ। ନା, ସେଇଟା ମୁଁ ତ କରେ ନା, ମୁଁ କହୁଛି ସେଇଟା କହୁଛି, କାମ ଦେଖିଛି, ଉଠିକି ଖାଏ, ମାନେ କାମ କରି ଚାଲିଛି ଲଗାତାର। ଓହୋ, ରାସ୍ତା ପାଖରେ ମାନେ ଏଇଭଳିଆ ସାଉଣ୍ଡ ଟିକେ ହବ ଭାଇ, ତ ସେଟାର ଆଉ କିଛି ନାହିଁ। ହଉ, ଆମେ ଯାଉ, ଗାଧେଇକି ଆସ। ଯାଇ ଗାଧେଇକି ଆସେ। ଆଜି ଖାଇବା ବି ପୁରା ଠିକ୍ ଟାଇମ୍ରେ ହେବ। ଦିନ 1 ବାଜିଲାନି, ଏବେ 1 ସୁଦ୍ଧା ଆମେ ଏବେ ଖାଇଦେବା। 1 ବାଜି ନାହିଁ ଏବେ, 1, ହଁ, 1 ବାଜିଲା ଏବେ। ଏପଟେ ମାଇକ୍ରେ ସାଉଣ୍ଡ ହେଲା ନା, ଏପଟେ ମନ୍ଦିରରେ ବାଜେ, ପର୍ ଟାଇମ୍ ହିସାବରେ ଏଇଠି ବାଜେ। ଏଇ ଶୁଣା ଯାଉଥିବ ଆପଣଙ୍କୁ। ଆଜି ଦେଖନ୍ତୁ ପାଗଟା କେଉଁ ଭଳିଆ ଅଛି। ପୁରା ଖରା, ମାନେ ଏତେ ଖରା ଭାବି ପାରିବେନି। ଆଜି ଖରା ଛାଇ ସବୁ ଅଛି, ଆଉ ବର୍ଷା ବି ଟିକେ ହେଉଛି ମଝିରେ ମଝିରେ, ମଝିରେ ମଝିରେ ଖରା ଦେଉଛି, କିନ୍ତୁ କିଛି ଲାଭ ନାହିଁ, ଗରମକୁ ଗରମ ହିଁ ଲାଗୁଛି ଭାଇ ଏପଟେ। ଆମ ମ୍ୟାଡ଼ାମ ଆଜି ପୁରା ରୁମ୍କୁ ସଫା କରିକି ଆଜି ବହୁତ କିଛି କରିଛନ୍ତି କାମ। ହଉ, ଆମେ ଆଗେଇବା। ଏବେ ମ୍ୟାଡ଼ାମଙ୍କ ଚିକେନଟା, ଏବେ ମ୍ୟାଡ଼ାମ ଚିକେନରେ ପାଣି ଫାଣି ଦେଇ ଦେଇକି ଏବେ ତା ଧଣିଆ ପତ୍ର ଏକା ଦେଉଛନ୍ତି। ମୁଁ ଯାଏ ଗାଧେଇକିନା ଆସେ। ହଁ, ସାର୍ ଗାଧେଇକି ପଳେଇ ଆସିଲେ। ଇସ୍, ତାଙ୍କ ଚୁଟି ଝଡ଼ା ଦେଖ ଟିକେ। ତ ଏବେ ଆମେ ଖାଇବା ପାଇଁ ବସିବୁ। ସେ ଟିକେ ଏବେ ହିରୋ ହେଉଛନ୍ତି। ସେତିକି ହିରୋ ହୁଅ, ଭୋକ ଲାଗିଲାନି। ହେଁ, ହଁ, ସେତିକି ଥାଉ, ଭୋକ ଲାଗିଲାନି। ତ ସେ ଗାଧେଇବା ଭିତରେ ମୁଁ ମୋର ରାନ୍ଧିକି ଏଠି ବା ମାନେ ନେଇ ଆସିଥିଲି ବାଢ଼ିକି, ଆଉ ବାଢ଼ି ନାଇଁ, ନେଇ ଆସିଥିଲି ରୋଷେଇ ଘରୁ। ଏଠି ଖାଇବା ଆମେ ଏଇଠି। ଏଇଠି ଆମ ଭାତ, ଏଇଠି ଆମର ଚିକେନ୍। ଦେଖନ୍ତୁ ମୁଁ ରାନ୍ଧିଛି, କେମିତି ଦେଖାହେଉଛି କମେଣ୍ଟ କରିବ। ଦେଖିକି ତ ଲାଗୁଛି ନା ଟେଷ୍ଟି ହେଇଥିବ। ଆଉ ଏଠି ଆମର ଲେମ୍ବୁ, ବହୁତ tasty। ଲଙ୍କା, ପିଆଜ ଆସିଯାଇଛି। ଦେନ୍ ଏବେ ଆମେ ଖାଇବୁ। ସାର୍ ବାଢ଼ୁଛନ୍ତି। ଦେଖନ୍ତୁ ଚିକେନଟା କେମିତି ଦେଖାଉଛି। ସେ ବାଢ଼ୁଛନ୍ତି ମାନେ ତାଙ୍କୁ ଲୋଭ ଲାଗିଗଲାନି ତାଙ୍କ ମୋ ଫେସ୍ରେ ହିଁ ଦେଖନ୍ତୁ, ତାଙ୍କ ଫେସ୍ ଦେଖନ୍ତୁ। ମୋ ପାଟିରୁ ନାଇଁ ନାଳ ବୋହିଲାଣି। ହେଇ ଦେଖନ୍ତୁ, ସେ ବାଢ଼ୁଛନ୍ତି କମ୍, ଆଗେ ପାଟିରୁ ନାଳଟା ବେଶୀ ବାହାର କରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଆଜି ମୁଁ ରାନ୍ଧିଛି ସାଙ୍ଗମାନେ। ଏଇଠି ତା ପାଇଁ ଟିକେ ଚାଖଣା। ଲେମ୍ବୁ, ଟିକେ ଚାଖଣା ଆଉ ଲେମ୍ବୁ, ଲଙ୍କା, ପିଆଜ, ଲୁଣ। ଏବେ ହଉ, ଆମେ ଖାଇଦିଏ। ଭୋକ କଲାନି, ବହୁତ ଜୋରସେ କଲାନି ଭୋକ, ଆଉ ରହି ହବ ନାହିଁ। ଆଜି ଚିକେନ ଆକୁ ଦେଖ ଲଙ୍କା ଖାଇକି। ଆଜି ଯୋଉ କଞ୍ଚା ଲଙ୍କା, ଏତେ ଝାଲ, ମୋ ନାକ ଆଖି ଆଗରୁ ପାଣି ଗଡ଼ିଲାଣି। ଗୋଟେ ପାଣି ପିଇଦିଅ ପୁରା କଥା ଆମେ। ନାଇଁ, ତିନି ବୋତଲ ପାଣି ସରିଲାନି। ଏକ, ଦୁଇ, ତିନି, ସେଟା ତିନି ନମ୍ବର ବୋତଲ ଚାଲିଛି। ମାନେ ଚିକେନ ଚଳିବ, ଏଇ ଯୋଉ କଞ୍ଚା ଲଙ୍କାଟା ଆଜି ଆସିଛି ଏତେ ଝାଲ। ଏ ତ ଖାଇ ନାହିଁ, ଖାଲି ସେ ପିଆଜ ଖାଇଛି। ମୁଁ ହିଁ ଲଙ୍କା ଖାଇକି ମୋ ଆଖି ଆଖି ଲାଲିଆ ପଡ଼ିଗଲାଣି। ଭିଡ଼ିଓ ବନ୍ଦ କର, ମୋ ନାକ ଆଗରେ ବୋହିଲାନି। ତ ଦେଖନ୍ତୁ, ଆମର ଭାତ ଖିଆ ସରିଲା ପରେ ଏଇଠି ମୁଢ଼ି ଧଳା ହେଲା। ଯାହା ବି ହେଲେ ଆମେ ବାଲେଶ୍ୱରୀ, ଆଉ ଭାତଟା ପରେ ମୁଢ଼ିଟା ମାନେ ଖିଆ ହବ। ଯେହେତୁ ଆଜି ଏତେ ଦିନ ପରେ, ଏତେ ମାସ ପରେ, ମୁଢ଼ି ଏତେ ପାଇଛି। ମାସ କେତେ, ଏତେ ମାସ, ବର୍ଷ। ସରି ସରି, ଏତେ ମାସ କେନେ କେତେ ବର୍ଷ, ମାନେ ଆସିଲା ପାଖରୁ ବୋଧେ ଆମେ ମୁଢ଼ି ଛୁଇଁ ନଥିଲେ। ଆଜି ନା। ଫାର୍ଷ୍ଟ ଟାଇମ୍ ଏଠି କିଣିକି ଆଣିଲେ, ହେଲା। ଏ ଛୋଟିଆ ପ୍ୟାକେଟଟା ବି କେତେ ଟଙ୍କା? 20। ମାନେ ଏତିକି ଟିକେ 20 ଟଙ୍କା। ଓ, ଆମେ ଖାଇଦିଏ। ଆଜି ମୁଢ଼ି ଅଛି ମାନେ ଟିକେ ଆଜି ଜମିବ। ଆଉ ଏଠି ଚାଖଣା ଅଛି। ଟାକାଟା ସରିଗଲାଣି, ଖାଲି ଲଙ୍କା। ହଉ ହଉ, ଆମେ ଖାଇଦିଏ ସାଙ୍ଗମାନେ। ଦେଖନ୍ତୁ, ଆମର ଗୁଳା ସରିଗଲା। ଏତେ ମାନେ ଲୋଭ ଲାଗୁଥିବ ନା ଆପଣମାନଙ୍କର? ଆମର ତ ଅଲରେଡ଼ି ପାଟିରୁ ମାନେ ଖାଲି ନାଳ ବୋହି ଯାଉଛି। ସେମାନେ ଡେଲି ଖାଉଛୁ, ସେମାନଙ୍କୁ କଣ ପାଇଁ ଲୋଭ ଲାଗିବ? ଆମେ ମାନେ ଏତେ ଦିନ ପରେ ଖାଉଛୁ। ଠିକ ଠିକ ଠିକ। ମୁଁ ତ ମୋ କୁକୁଡ଼ା ଗୁଡ଼ ଧରିକି ବସିଯାଇଛି। ଦେଖନ୍ତୁ, ମୋର ଏଇଟା ନହେଲେ ନ ହବ। ହଉ, ଆମେ ଖାଇଦିଏ ସାଙ୍ଗମାନେ ଜଲ୍ଦି ଜଲ୍ଦି। ଆଉ ଏଇ ମଣିଷଟା ତ ତାର ପୁରା ଖାଇ ଚାଲିଛି, ଖାଇ ଚାଲିଛି। ମୁଁ ଚିକେନ କଷିଛି ଆଜି। ମୁଁ ମୋର ଏଇ କୁକୁଡ଼ା ଗୁଡ଼ଟା ଖାଇ ଚାଲିଛି, ସେ ତାର ମୁଢ଼ି ଚିକେନ କଷା ଧାସି ଚାଲିଛନ୍ତି। ହଉ, ଆମେ ଖାଇଦିଏ ଚିକେନ ସାଙ୍ଗମାନେ। କଷାଟା ବଢିଆ ହେଇଛି। ବଢ଼ିଆ ହେଇଛି ନା? ମୁଁ ରାନ୍ଧିଛି, ବଢ଼ିଆ ଲାଗୁଛି ନା? ହୁଁ। ଆଉ ସେଇ ଖୁସିରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ଆଣିଦେବ। ଜାଣିଛ, ମୁଁ ଆଇଁଷ ଖାଇଲା ପରେ ଖାଏ। ଏବେ ଖରାରେ ଯିବେ ତାର। ହଉ, ଠିକ୍ ଅଛି। ପଳେଇ ଆସିଲେ ଖରାରେ ଯାଇକି ମୋ ପାଇଁ କୋକା କୋଲା, କାହିଁକି ନା ମୁଁ ଖାଇସାରିଲା ପରେ ନନଭେଜ୍ ଯେବେ ବି ଖାଇ ମୋତେ ଟିକେ ହଜମ ହେବା ପାଇଁ ଏଇଭଳିଆ ଜିନିଷଟା ଦରକାର ହୁଏ। ଗଳି ଯାଉ ଫୋନ୍ ଭିତରେ ଆସି। ଥମ୍ସ ଅପ୍ ନଥିଲା। ଓକେ, କୋକା କୋଲା ବି ମୋ ଫେଭରେଟ୍। କେତେ ଖରା ହେଇଛି, ତୋ ପାଇଁ ନେଇକି ଆଇଲି ଖରାରେ। ହଉ ହଉ, ଯାଅ ରେଷ୍ଟ କର। ନା। ଦିଅ, ଅଲରେଡ଼ି ଗ୍ୟାସ୍ କାଢ଼ି ଦେଇଥିଲି। ତ ସାଙ୍ଗମାନେ, ଏଇଟା ହେଉଛି ମୋର, କିସ କହିବି, ନନଭେଜ୍ ଖାଇସାରିଲା ପରେ ମୋ ଜୀବନ ଏଇଟା। କେମିତି ଲାଗୁଛି? ଟିକେ ଧନ୍ୟବାଦ କଲୁନି, ଟିକେ ଗେଲ କଲୁନି ତ ମୋତେ। କେତେ ଖରାରେ ଗଲି, ନେଇକି ଆଇଲି ତୋ ପାଇଁ। Thank you, thank you, ଅଶେଷ ଅଶେଷ ଧନ୍ୟବାଦ। ରେ ବା, ଏତେ ସୁଧ ଓଡ଼ିଆ ମତେ ବି ଆସେନି। ହଉ, thank you, thank you. ଆମେ ଏବେ ରେଷ୍ଟ ନେବା ଟିକେ, ବହୁତ କାମ କରିଛି ଆଜି ସକାଳୁ। ହଁ, ମୁଁ ଏବେ ଭାଇ, ମୁଁ ଏବେ ଶୋଇବି ଭାଇ, ଉଠିବି 6ଟା ବେଳେ। ରେଷ୍ଟ ନେଇ ସାରେ ସନ୍ଧ୍ୟାବେଳେ କ୍ୟାଡେ ଯାଉଛ, କ'ଣ କରୁଛ, ଆପଣମାନଙ୍କୁ ଦେଖାଉଛେ। ଟାଟା। ଆମେ ଏବେ ବାହାରି ସାରିଲେଣି, ବୁଲିବା ପାଇଁ ଯିବା। ଆମେ ରେଷ୍ଟ ନେଇକି ଉଠିଗଲେ, ଏବେ ଆମେ ଯିବା ମାର୍କେଟ। ତ କ'ଣ କ'ଣ ଆଣୁଛେ, ଆଣି ସାରିଲା ପରେ ଦେଖେଇବା। ଆମେ ଯାଉ, ଆମେ ଚାଲିଲେ ଏବେ। ଆଉ ଜଣେ ଆଉ ଜଣକୁ ଦେଖନ୍ତୁ, ବ୍ୟାଗ ଧରିକି ଚାଲିଛି କେମିତି। ଭାରି ବିଛୁଆତି, ଭାରି ବିଛୁଆତି। ତ ମତେ ଟିକେ ଦେଖାଉନ। ଆମେ ଯାଉଛେ ସପିଂ କରିବା ପାଇଁ। ତ ଆମେ ଏବେ ଚାଲିଲେ ମାର୍କେଟ। ଦେଖନ୍ତୁ, ରାସ୍ତା କେତେ ଭିଡ ହେଇଛି। ତୁ ଗୁପଚୁପ ଦୋକାନ I. ଆମ ବନ୍ଧୁ ଆଜି ଦେଖ କେମିତି ଦେଖାଯାଉଛି। ଏ ଦେଖ, ସନ୍ଧ୍ୟା 7ଟା ବାଜିଲାନି। ଆମର ଏପଟେ, ଆମ ଓଡ଼ିଶା ଆଡ଼େ ଅନ୍ଧାର। ଏଇ 6:40 ହେଲାନି, କିଛି ନାହିଁ, ପୁରା ଦିନ। ଏଇଟା ପୁରା ଆମ ମାର୍କେଟଟା, ଯୋଉଠି ରହୁଛେ। ଏଇଟା ହେଲା ତାର ମାର୍କେଟ। ଏଇଟା ଆମ ଶିବ ମନ୍ଦିର ଆଉ ସେଟା ଆମ ମସଜିଦ୍। ଆମେ ଯିବା ଏଇନା ହାଟକୁ। ଏଇପଟେ ଗଲେ ହାଟ ଭଲ୍ଲମ, ଏପଟେ ଗଲେ ଚେନ୍ନାଇ ସେଣ୍ଟ୍ରାଲ, ପ୍ଲସ୍ ଏପଟେ ହିଁ ଆମେ ଯିବା ହାଟ। ଏପଟେ ଗଲେ କାଞ୍ଚିପୁରମ୍। ହଉ, ଏଇଟା ଦେଖ ମନ୍ଦିର। ପାରା ନହେଲେ ବସ୍ ତତେ ପାରେଇ ଦବ। ଆମେ ଚାଲିଲୁ। ଆମେ ଦୌଡ଼ିଲୁ, ଚାଲିଲୁ, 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 ଚାଲିଲୁ। ଆମେ ଚାଲିଲୁ ମାର୍କେଟ ପରିବା, ସରି, ଆଳୁ ପିଆଜ କିଣିବା ପାଇଁ। ଆଜି ହାଟ ପହଞ୍ଚି ଗଲେ। ଆମେ ହାଟ ପହଞ୍ଚି ଗଲେ। ଆଜି ବୁଧବାର ହାଟ। କେଡ଼ା ନବୁ? ଏଇଟା ନା ସେଇଟା? ଦେଖିବା କ'ଣ ନବା। ଦେଖିବା, ରହିଯା, କ'ଣ ଅଛି କ'ଣ ନାହିଁ। ଏଗୁଡ଼ା ସବୁ ବସିଛି ଆଜି, ସ୍ନାକ୍ସ ସବୁ। ଫଳ। ଏବେ ଆମେ ହାଟ ଭିତରକୁ ଏଣ୍ଟ୍ରି ମାରିବା। ଫୋନଟାକୁ ରଖିଦେବା, ନହେଲେ ଭିଡ଼ ହେଇଛି ନା। ଭିଡ଼ ହେଇଛି, ଫୋନଟାକୁ ରଖିଦେବା। କିଏ ଗାଇବ କରିବ। ଏବେ ଆମେ ହାଟକୁ ଏଣ୍ଟ୍ରି କରିଲେ। ଆମେ କିଣି ସାରେ ଦେଖଉଛେ, ଠିକ ଅଛି? ଏଠି ଫେର ଆହୁରି ଶୁଖୁଆ। ହେଲେ ଏଇଠୁ ଦେଖେଇ ଦିଅ। ଓ ପୁରା ଭିଡ଼ ହାଟ ହେଇଛି। ଆଜି ପୁରା ବହୁତ ଭିଡ଼। ବୁଲି ସାରେ, ତାପରେ ଦେଖଉଛି କ'ଣ ହଉଛି କ'ଣ ନାହିଁ, ଆଜି କ'ଣ କ'ଣ ନଉଛେ, କ'ଣ କ'ଣ ନାହିଁ। ଏଠି ଦେଖନ୍ତୁ, କେତେ ଭିଡ଼ ଅଛି। ହୁଁ, ତୁ ମୋତେ ମସଲା କଷିକି ଯେ ମୋ ପାଟିରେ ଭର୍ତ୍ତି କରିଦେଇଛୁ, ସେଇଗୁଡ଼ା ଏଇନା ଚାଲିଛି। ଦେଖ ହାଟଟା କେମିତି ଆଜି ବସିଛି। କିନ୍ତୁ ଏବେ ଯାଏଁ ଆମ ବେଗ୍ ପୁରା ଖାଲି। ବେଗ୍ରେ ଏଇନା ଯାଏଁ କିଛି ନିଆ ହେଇନାହିଁ। ଆମ ମ୍ୟାଡ଼ାମ୍ ଆଜି ଷଣ୍ଢ ଭଳିଆ ଚାଲିଛନ୍ତି ଦେଖି ଦେଖି। ହଁ, ଆସିଲେ ନେବା। ଆଗେ ଯେଉଁଗୁଡ଼ା ଦରକାର ସେଗୁଡ଼ା ନେଇ ଚାଲ। ଆଜି ଯାହେଲେ ବି ହାଟଟା ଟିକେ ଫାଙ୍କା ଅଛି ଆମର। ଆମ୍ବା ରାମା ତରକାରୀ, ଆମ୍ବା ରାମା ତରକାରୀ। ମ୍ୟାଡ଼ାମ୍ ଆଜି ପୁରା ଗୁଣ୍ଡା ଭଳିଆ ହେଇକି ଚାଲିଛନ୍ତି ଆଜି ଆମ ମ୍ୟାଡ଼ାମ୍। ତାପରେ ଦେଖିବା କ'ଣ କରିବା। ହିରୋଇନ୍ ଖାଲି ଦେଖି ଦେଖି ଚାଲୁଛନ୍ତି। ତୁ ମୋବାଇଲଟାକୁ ଛାଡ଼େ, ନହେଲେ ଆଜି କିଛି କିଣା ହେବନି। ଖାଲି ଏମିତି ବୁଲି ବୁଲି ପଳେଇବା। କିଣି ସାରେ ଦେଖ। କିଣି ସାରେ, ତାପରେ ଦେଖେଇବା କ'ଣ ଅଛି କ'ଣ ନାହିଁ। ଆଜି ହାଟଟା ଦେଖି ଦିଅନ୍ତୁ କେମିତି ହେଇଛି। ଏପଟେ ରସୁଣ କେମିତି କ'ଣ ଦଉଛି ନା ଏଭ୍ଲୋ ନା 3 केजी 100 रुपया। यहाँ पे 3 केजी 100 रुपया। ଆମେ ଏବେ ହାଟରୁ ପଳେଇ ଆସିଲେ। ଏବେ ଆମେ କ୍ଲିପ୍ ଦୋକାନ ଖୋଜିଲେ। ଏଇଠି ଗୋଟେ କ୍ଲିପ୍ ଦୋକାନଟା ପାଇଯାଇଛେ, କିନ୍ତୁ ଜାଣିନାହିଁ ଏଠାରେ ମିଳିବ କି ନାହିଁ। ପଶିଯିବା, ତାପରେ ଦେଖିବା କ'ଣ ହେଉଛି। ବୁଢ଼ାକୁ ଟିକେ ପଚାରିଦେବା, କିଛି ମିଳିବ କ୍ଲିପ୍ ହେରିକା। କ୍ଲିପ୍, ସେଣ୍ଟର କ୍ଲିପ୍। मैडम को चेन बहुत पसंद आया। किसी को पेमेंट कर दो। नहीं नहीं, पेमेंट कर। டிஸ்பிளேல இருக்கு, வேற வச்ச மாதிரி இருக்கு, என்ன மாதிரி? 15 minutes later. ଆଜି ମିନି ଆଖୁ ରସ ପିଇବା। ତାପରେ ମୁଁ ତୁମକୁ ଦେଖଉଛି ଆଜି କ'ଣ କ'ଣ କରିଲେ। ତୁମକୁ ଆଜି ଦେଖେଇଲେ। ଭାଇ ଆମର ଜୁସ୍ ବନେଇ ଦେଉଛନ୍ତି। ବୁଢ଼ା ମଉସା କିଛି ବୁଝିପାରୁନାହାନ୍ତି, ତାଙ୍କୁ ଯାହା କହିବାର ଅଛି କହିଯାଅ। ମିନି ପୁରା ଲୁଭ, ତା ପାଟିରୁ ଖାଲି ନାଳ ବହୁଛି, ଖାଲି ନାଳ ବହୁଛି। ଆମ୍ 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 କରୁଛି ଖାଲି, ଆମ୍ ଆମ୍ ଖାଲି ଦେଖିକି ଏଠି ତାପରେ ପାଟିରୁ ଆମ୍ ଆମ୍ କରୁଛି, ଆମ୍ ଆମ୍। लाल टपकता है, लाल लाल। ଲାଲି ଆଜି ମୋ ପାଇଁ ଆଣିଲା ମିନି ଲାଲି, ଲାଲି ପଲକ ବାଲି। ତ ଏଇଠି ଗୁନୁ ପୁରା ଷଣ୍ଢ ଭଳିଆ ପୁରା ମାଡ଼ି ଚାଲିଛନ୍ତି ସଉଦା କିଣିବା ପାଇଁ। ତ ଆମେ ଦୋକାନକୁ ପହଞ୍ଚିଗଲୁ। ମଛଲି। ମଛଲି not ମଛଲି। 255. சாரி, 287. 87. ஓகே. ଭାଲୁକୁ ତ ଘରେ ଭାଲୁ ଆଉଛି ଟେକି ଟେକି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ନିଦରେ, ମୋତେ ପୁରା ଥକାରେ ଆଉ ନିଦରେ ମୋତେ କିଛି ଦେଖାଯାଉନାହିଁ। ତ ଆମେ ପଳେଇ ଆସିଥିଲେ ମାର୍କେଟିଂ କରିକି। ମୁଁ ଭିଡ଼ିଓ କରିପାରିନଥିଲି, କାହିଁକି ନା ପୁରା ମାର୍କେଟ ଆଜି ଏତେ ଭିଡ଼ ଥିଲା, ମୁଁ ସେ ଭିଡ଼ରେ ଆଉ ଇଚ୍ଛା ହେଲାନି କରିବା ପାଇଁ। ତାପରେ ତିନିଟା ଏକାଥରେ ଫୋନ୍ ନେଇକି ଯାଇଥିଲେ, କିଏ ଯଦି ସେ ଭିଡ଼ରେ ଛଡ଼େଇ ଛୁଡ଼ା ନେବ, ତ ମୋ ଫୋନ୍ କାଢ଼ିଲିନି। ତ ଜିନିଷ ନେଇକି ଆମେ ପଳେଇ ଆସିକି ଟିକେ ରେଷ୍ଟ ନେଇଯାଇଥିଲେ, ଚାଲିକି ଯାଇଥିଲେ ନା ଏତେ ବାଟ। ତ ଏବେ ହିଁ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି, ମାନେ ମୁଁ ଆକ୍ଚୁଆଲି ଖାଇଲା ବେଳେ ଏକାଥରେ କରିଥାନ୍ତି, କିନ୍ତୁ ଯେହେତୁ ସାର୍ ଏଇଠି ତାଙ୍କ ଡକୁମେଣ୍ଟ କାମ ମାନେ କରୁଛନ୍ତି, ତ ମୁଁ ଦେଖାଉଛି ସାର୍। ସାର୍ ବସିକି ତାଙ୍କ ଡକୁମେଣ୍ଟ ସବୁ କାମ ଏଇଠି ଚଲେଇଛନ୍ତି। ହେଇ ଏତେ ଯାଏଁ ଆମେ ଖାଇନୁ ବି। ମୁଁ ଡାଇରେକ୍ଟ ଖାଇଲା ଟାଇମ୍ରେ ହିଁ ଦେଖେଇଥାନ୍ତି, ବଟ୍ ଯେହେତୁ ଟିକେ କାମ ଅଛି, ଡକୁମେଣ୍ଟ କାମ, ତ ଆଗେ ଏଇ କାମଟା ସାରିଦେଲୁ। ମୋତେ ତ ଭୋକ ନିଦରେ ଆପଣ ଜାଣିପାରୁଥିବେ ମୋ ଫେସ୍ରୁ, ମାନେ ମୋତେ ପୁରା କେମିତି ଲାଗିଲାନି। ତାଙ୍କୁ ପୁରା ଦୁଃଖୀ ଆତ୍ମା ଦେଖାଯାଉଛି। ସତରେ, ମାନେ ମୋ ଆଖି ଆଖି ପଶିଯାଇଛି ନିଦରେ। ଏଇ କାମଟା ସରିଲା ପରେ ଆମେ ଖାଇବା ପାଇଁ ଯିବୁ, ତାପରେ ଶୋଇବୁ। ଆଉ ଆଜି ବହୁତ ଥକା ହେଇଯାଇଛି, ଚାଲିକି ଗଲେ ମାନେ ହାଟ ଆଜି ପୁରା ଥକି ଯାଇଛେ। ଏପଟେ ତ ଗରମ ଆଉ ଭିଡ଼ରେ ଯାହା ଲାଗୁଛି। ତ ସାଙ୍ଗମାନେ, ଖାଇଲା ବେଳେ ଡାଇରେକ୍ଟ ଦେଖାଉଛି ଆଉ ତାପରେ ଆମେ ଶୋଇପଡ଼ିବୁ। ନିଦ ବି ଲାଗିଲାନି। ଆଙ୍କର କାଲି ଫାଷ୍ଟ ସିଫ୍ଟ ବି ଅଛି। ମୁଁ ଆସିଲା ବେଳକୁ ନାହିଁ, ଥଣ୍ଡା ନେଇକି ଆସିକି ପହଞ୍ଚିଲା ବେଳକୁ ନାହିଁ, ମ୍ୟାଡ଼ାମ୍ ଖାଇତେ ବସିଲେନି ନାହିଁ। କିନ୍ତୁ ମାନେ ବାଢ଼ା ହେଇନି ଖାଇବା, ସେମିତି ବସିକି, ମାନେ କଢ଼ାରୁ ବାଢ଼ା ହେଇନି, ସେମିତି ଭାତ ଥାଳିରୁ କଢ଼ା ଧରିକି ନାଇଁ ବସିକି ଖାଇଲେନି। ମ୍ୟାଡ଼ାମ୍କୁ ଏତେ ଜୋର ଭୋକ ଲାଗିଛି। ମାନେ ଆଜି ପୁରା ଥକା, ମୋ ଆଖିରୁ ଜାଣିପାରୁଥିବ। ଖାଲି ଖାଇମି, ଶୋଇମି। ମୋତେ ଜମା ଆଉ ମାନେ କିଛି କରିଦେଇ ଚାହୁଁନି, ମାନେ ଖାଇବା ଆଉ ନିଦ ଛଡ଼ା। ତ ଆଜି ତାଙ୍କ ସହିତ କଥା ହୁଅନ୍ତୁ, ମୁଁ ଆଜି ଆଉ କିଛି କହିବିନି। ହଉ, ମୁଁ ଆଜି ଟିକେ ଖାଇଦିଏ। ଆଜି ତ ମ୍ୟାଡ଼ାମ୍ ମୋ ପାଇଁ ଅପେକ୍ଷା କରିଲେନି। ମୁଁ ତାଙ୍କୁ ସବୁଦିନ ଆଗେ ଖୁଏଇ ଦିଏ, କିନ୍ତୁ ଆଜି ତାର ଖାଇଦେଲେ, ତାଙ୍କୁ ଭୋକ ଲାଗିଲାଣି ବୋଲି। ଦେଖିବା, ମୋର ଟିକେ ସ୍ମାଇଲ୍ ଗୋଟେ ଦେଇଦିଅ। ଗୁଡ୍ ନାଇଟ୍ କହିଦିଅ। Good night, Tata. ଆଉ ଥରେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଥଣ୍ଡାଟା ପିଇବନି? Love you all. ଥଣ୍ଡାଟା ପିଇବି, ସେଟା ବି ଦେଖେଇବି ନା, ସେଟା ଆଉ ଦେଖେଇବିନି। ମୁଁ ଶୋଇବି, ହେଲା। Good night guys. ସେ ଆଜି ତା ହାତରେ ଦେଖ କ'ଣ କ'ଣ ଲେଖିଛି ତା ହାତରେ। ମୋ ହାତରେ ଲେଖିଥିଲା, ମୋ ହାତ, ମୁହଁ ଚାରିଆଡ଼େ ଲେଖିଥିଲା, ମିଟେଇ ସାରିଲାନି। ତା ହାତରେ ଏଇ ଆଜି କାର୍ଟୁନ୍ ବନଉଛି ବସିକି। ହଉ, ଟାଟା, ଗୁଡ୍ ନାଇଟ୍। ମୁଁ ବି ଆଗେଇଲି, ଖାଇ ପିଇକି ଏବେ ଶୋଇବା। ମୁଁ ଯାଏ ହାତ ଫାତ ଧୋଇକି ଆସେ। ମୁଁ ତ ଆସିଲି ଏବେ ଥଣ୍ଡା ନେଇକି ତାଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ। ତ କାଲି ଦେଖା ହବ ଆଉ ଗୋଟେ ନୂଆ ନୂଆ ବ୍ଲଗ୍ରେ, ଯେବେ ବନେଇବା। ଆଉ ଡେଲି ତ ବନେଇ ପାରୁନେ, କାମ ରହୁଛି ତ। ମୋର ବି ଯେବେ ଦେହ ଟିକେ ଖରାପ। ଫ୍ରି ରହୁଛେ ତ ସେବେ ବନଉଛେ। ଯେବେ ଆଉ ଥରେ ନୂଆ ବ୍ଲଗ୍ ବନେଇବା, ସେବେ ଆମ ଆମେ ଆପଣଙ୍କୁ ଚ୍ୟାନେଲକୁ ଜଣେଇବା। ଟିକେ ବହୁତ ସାରା ସପୋର୍ଟ କରନ୍ତୁ, ଯେହେତୁ ମୋର ମାନେ ଆମ ଦୁଇ ଜଣ ନୂଆ ଆଇଡି, ତ ବହୁତ ସାରା ସପୋର୍ଟ କରନ୍ତୁ, ଦେଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆଣିବା। ତ ଏବେ ଆମେ ଏଇଠି ରଖୁଛୁ। ଆହୁରି ଦେଖା ହବ ନୂଆ ବ୍ଲଗ୍ରେ। Good night.